పిల్లి పిల్లి పడుకురాడు ఏయ్ తే హాత్ తో కేవల తే హాత్ తో చెప్పే గల కొం కొం ମୋଦ କୋନ ଦୋଳି ଖେଳୁଛନ୍ତି ପିଲାଗୁଡ଼ା ଦେ କୁହ ତୁ ଖେଳିବୁନି ଦୋଳି କିନ୍ତୁ ବସିଛି ଦୁଃଖ ସେଠି ବସେ ଦେ ବସେ ଦେ ଯାଲି ବସ ପଡ଼େ ଯା ବସୁନୁ ବସିଛି ଦେଖୁନୁ ତ ନମସ୍କାର ଜୟ ଜନ ସାଙ୍ଗମାନେ ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ତ ଆଜି ହେଉଛି ରଜ ଯେହେତୁ ସମସ୍ତଙ୍କୁ ହାପି ରହୁଛ ଆଉ ରଜ ସମସ୍ତ ପାଇଁ ପୁରା ସ୍ପେଶିଆଲ ଡେ ଯାଉ ପୁଅ ହଉ ଝିଅ ହଉ ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଆମେ ସକାଳେ ଯେହେତୁ ବର୍ଷା ହେଉଥିଲା ତ ସକାଳେ ଯାଇ ହେଲାନି ତ ଏବେ 3ଟା ହେଲାଣି ତ ଏବେ ବାହାରୁଛୁ ତ ଚାଲ ତ ବର୍ତ୍ତମାନ ଆମେ ବାହାରି ଗଲୁ ମ୍ୟାରିନ୍ ଡ୍ରାଇଭ୍ ସି ବିଚ୍ ଅଭିମୁଖେ ତ ଆପଣମାନେ ଦେଖିପାରୁଥିବେ ବହୁତ ଲେଟ୍ ହେଇଥିଲା ତଥାପି ଆମେ ବାହାରିକି ଯାଇଥିଲୁ ତ ଆପଣମାନେ ଦେଖିପାରୁଥିବେ ପାଗଟା ବହୁତ ବଢ଼ିଆ ଥିଲା ରଜ ପାଗ ପୁରା ଯାଇଥିଲା ଆଉ ସକାଳେ ଯେହେତୁ ବର୍ଷା ଜୋର୍ସରେ ହେଇଥିଲା ତ ଇଭିନିଂ ଟାଇମ୍ରେ ପାଗଟା କିନ୍ତୁ ଭଲ ଥିଲା ଆମ ଆଗରେ ଦେଖନ୍ତୁ ଗୋଟେ କ୍ଷୀର ଗାଡ଼ିଟେ ଯାଉଛି ପୁରା ପୁଷ୍ପା ଷ୍ଟାଇଲରେ ପୁରା ମାନେ ସ୍ପିଡ୍ ଏତେ ଜୋରସେ ଯାଉଥିଲା ବାଟ ଛାଡ଼ୁନି ନା ସ୍ଲୋ ବି ଯାଉନି ପୁରା ଗାଁ ଭିତରେ ବହୁତ ଜୋରସେ ଗାଡ଼ି ଚଲାଉଥିଲା ତ ତଥାପି ଆମେ ତାକୁ ସାଇଡ୍ କରିକି ତାକୁ ଆଗକୁ ଆମେ କ୍ରସ୍ କରିକି ଗଲୁ ଫାଇନାଲ ଆସି ଆମେ କୋଣାର୍କରେ ପହଞ୍ଚିଗଲେ ଆମେ ଆସିକି ଏ ସାଇଡ଼ଟା କ'ଣ ଲଣ୍ଡାରେ ଗୋଟେ ଜାଗା କିନ୍ତୁ ହେଇଛି ପୁରା ଯିବାକୁ ପଡ଼ିବ ତ ଚାଲନ୍ତୁ ବିଚ୍କୁ ଯିବା ଆଉ ବିଚ୍ ଗୋଟେ କେତେ ବାଟ ହବ ଆଉ 2 କିଲୋମିଟର ବହୁତ ଲୋକ ଆସୁଛନ୍ତି ସବୁଆଡ଼ୁ ପୁରା ଗଳି ପଳି ହେଇଛି ଯେତେବେଳେ ଆସିବ ସେଆଡ଼େ ପୁରା ଭିଡ଼ ପୁରା ଫାଙ୍କା ଟୋଟାଲ ବି ନଥିବ ସୂର୍ଯ୍ୟ ମନ୍ଦିର 0 କିଲୋମିଟର ତ ଏଇଠୁ ଖାଇବା ପିଇବା ନେଇକି ଯିବା ବିଚ୍ରେ ବସିକି ଖାଇବା ଆଉ ସେମାନେ ତ କୁଆଡ଼େ ଗଲେ ବଢ଼ିଆ ପୋଖରୀ ଗୋଟେ ଅଛି ଆସି ପୁଣି ଗାଧୋଇ ପାରିବେ ଆପଣମାନେ ପୁରା କିଏ ନୂଆ ତିଆରି ହେଇଛି ଏଇଟା କୁଆଡ଼େ ଯିବା କୁଆଡ଼େ ତ ଆପଣ ସମୁଦ୍ରରେ ଗାଧୋଇକି ଆସିକି ତ ଡାହାଣ ପଟେ ଗୋଟେ ପୋଖରୀଟେ ଅଛି ଆପଣ ଆସିକି ଗାଧୋଇ ପାରିବେ ଏଠି ବହୁତ ବଢ଼ିଆ ଜାଗା ଗୋଟେ ଏଠି ଅଛି ଯେହେତୁ ଲେଟ୍ ହେଲାଣି ଆମେ ଏଠି ଯାଉନୁ ତା ଭିତରକୁ ତ ବହୁତ ଲୋକ ଆଜି ଆସୁଛୁ ନା ଲଣ୍ଡା ରଜ ପାଇଁ କିନ୍ତୁ ପ୍ରବଳ ଲୋକ ଆସୁଛୁ କୁଆଡ଼େ କୁଆଡ଼େ ଆସୁଛନ୍ତି କଲିକତା ବେଶୀ ଆଉ ଏଇଠି ଆମ ପିଲା ଆମର ଗୋଟେ ଆଇଁଷ ଦୋକାନଟେ ଖୋଜିକି ବି ପାଉନାହାନ୍ତି ଦୋକାନ କେଉଁଠି ଅଛି ପିଲା ଆମର ମାଛ ଖାଇବେ ମାଂସ ଖାଇବେ କେଉଁଠି ମିଳୁନି ଟୋଟାଲ ଏଠି କେଉଁଠି ମିଳିବ ମାଛ ଭାଇନା କେଉଁଠି ଛଣା ହେଉଛି କେଉଁଠି କହିଲେ ଭିତରୁ ଜଣେ ସେ କେଉଁଠି ଲୋକ ନେଇଗଲେ କହିଲେ ଏଇଠି କେଉଁଠି କେଉଁଠି ଛଣା ହେଉଛି କେଉଁଠି ଛଣା ହେଉଛି ଆଇନା ନାହିଁ ନାଇଁ ଭାଇନା ବି ଆଣିନାହାନ୍ତି ନାଇଁ ଜାଣିନାହାନ୍ତି ପଛରେ ଭାଇନାଙ୍କର ଡ୍ୟୁଟି ଆଜି ପଡ଼ିଛି ହଉ ଚାଲ ଚାଲ ବହୁତ ଲୋକ ଆସୁଛନ୍ତି ଫଟୋ ଫଟୋ ଉଠଉଛନ୍ତି ଗାଧୁଛନ୍ତି ଯାଉଛନ୍ତି ପୁରା ଏନ୍ଜୟ କରିକି ଯାଉଛନ୍ତି ଆଉ ସେଇଥିପାଇଁ ମୁଁ କହୁଥିଲି ସେଠିକି ରହିଯିବା ସେଠି ମିଳିବ ତ ଫାଇନାଲ ଆମେ ଆସିକି ଗାଡ଼ି ରଖିଦେଲୁ ଏଠି ତ ଏଠି ଗାଡ଼ି ରଖିକି ଭିତରକୁ ଯିବୁ ବିଚ୍କୁ ତ ସେଠି ଗାଧାଗାଧି କରିକି ବୁଲାବୁଲି କରିକି ଆସିବୁ ଆଉ ତ ଖାଇବା କେଉଁଠି ମିଳିଲାନି ନନଭେଜ୍ ଟୋଟାଲ କେଉଁଠି ମିଳୁନି ତ ଚାଲନ୍ତୁ ଯିବା ମାନେ ମୁଁ କହୁଛି ଏତେ ବଡ଼ ଜାଗା ଗୋଟେ ମିଳୁନି କ'ଣ ପାଇଁ ନନଭେଜ୍ କେଉଁଠି କିଛି ଲାଲ ବର୍ତ୍ତମାନ ଚଢି ପାରୁନାହାନ୍ତି ଦେଖନ୍ତୁ ଏଠି
ତାକୁ ମୁଁ ନେଇକି ଫାଇନାଲ ଲାଲାଇ ଚଢ଼ିକି ଆସିଲେ ଆଉ ଚାଲନ୍ତୁ ଭାଇ ବାଲିରେ ଟୋଟାଲି ଯାଇ ହେଉନି ଟୋଟାଲି ଗୋଡ଼ ବସି ହେଉଛି ତ ଏ ଜାଗାଟା ଦେଖନ୍ତୁ କିଏ ନେଇଥିଲା ଏଗୁଡ଼ା ସବୁ ଭାଙ୍ଗି ଯାଇଛି ପୁରା ଏଗୁଡ଼ା ଭଙ୍ଗା ହେଇଛି କି ଲୁଣି ପାଣି ବାଜିକି ଖରାପ ହେଇଛି ତ ଆପଣମାନେ ଜଣେଇବେ ନିଶ୍ଚିତ କମେଣ୍ଟରେ ଦେଖନ୍ତୁ ନଷ୍ଟ ହେଇଯାଇଛି ପୁରା ନାହିଁ କିଛି ତା ଉପରେ ସବୁ ଭାଙ୍ଗିଛନ୍ତି ମାନେ ମନକୁ ଭାଙ୍ଗିଛି ଜାଣି ହେଉନି ଆପଣମାନେ ଭ୍ୟୁ ଏଇଠି ପୁରା ଏନ୍ଜୟ କରନ୍ତୁ ଆଜି କିନ୍ତୁ ବହୁତ ଲୋକ ଆସୁଛନ୍ତି ଯେହେତୁ ରଜ ଆଜି ପୁରା ପୁରା ପ୍ରବଳ ଲୋକ ଆସୁଛନ୍ତି ଆଜି ଆମେ ବି ଆଜି ଆସିଛୁ ଲାଲାଇଙ୍କୁ ପଚାରିବା ରଜ ବିଷୟରେ କିଛି କୁହନ୍ତୁ ଟିକେ ରଜ ବିଷୟରେ ଆମେ କ'ଣ କହିବୁ ରଜ ତ ଆମର କି ଛୁଟି ହେଇଥିଲା ଆମେ ବୁଲାଲାଗି ଆସୁଛୁ ଆଉ ଦେଖିବୁ ଜୀବନରେ ଆସିପାରିବୁ ତ ବନ୍ଧା ହେଇଯାଇଛୁ ବାହାହେଇକି ବଡ଼ ଜୀବନ ସେଇଟା ଆସୁଛି ବଡ଼ ଭୁଲ କରିଛୁ ନହେଲେ ଏଥରକ ମୁଁ ଆଜ୍ଞା ଦେଶ ବିଦେଶ ବୁଲିଛା ଏ ଓଡ଼ିଶା ଭିତରେ ରହିଗଲି ଏଇଟା ମୋର ବନ୍ଧୁକ ବାହାହେଇକି ଆଉ ଆମେ ଏବେଠୁ ଚାଲିଲୁ ବୁଲାବୁଲି କଲୁ ପୁରା ଅନ୍ଧାର ହେଲାଣି ପୁରା ନା ଚାଲନ୍ତୁ ଯିବା ଘରକୁ ଲୋକମାନେ ତଥାପି ଭିଡ଼ ଅଛନ୍ତି ଏଠି ନା ଲୋକମାନେ ତଥାପି ଅଛନ୍ତି ଏଠି ଚାଲ ଯିବା ବଜାରଟା ବହୁତ ବଡ଼ ବଜାରଟା ଲାଇଟ୍ ଫାଇ ଲାଗି ପୁରା ଅଲଗା ପ୍ରକାର ହେଇଛି ପୁରା ଯେତେବେଳେ ଆସିଲେ ଗହଳି ଜାଗାଟା ଥିବ ତ ଏଠି ଦେଖ ତା ବଡ଼ ଭାଇ ଖାଉଛି ପୁଅ କେମିତି ମାଗୁଛୁ ତାଙ୍କ ଭାଇକୁ ମାଗିଦେଲୁ ଟିକେ ସେ ପୁରା ତା ଖାଇବ ବୋଲି ପାଖରେ ଆସି ବସିଲା ପୁରା ପୁଅ ତୁ ଟିକେ ଭାଇକୁ ତାତା ତାତେ ନା ପୁଅ ପୁଅ ତୁ ଟିକେ ଖୁଆଇ ଦେ ତୁ ଟିକେ ଭାଇ ତୁ ଭାଇ ଟିକେ ଖୁଆଇ ଦେ ଛଇ ଦେଖୁନ ତା କାଢୁଛି ସେ ଶୁଣ